ହ୍ୟାଲୋ ଫ୍ରେଣ୍ଡ, ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ଏବେ ଦଶହରା ଚାଲିଛି, ତ ଦଶହରାରେ ମୁଁ ଦୁର୍ଗା ମାଙ୍କ ଡ୍ରଇଂ ଆପଣମାନଙ୍କ ସମ୍ମୁଖକୁ ଆଣିଛି। ତ ଚାଲନ୍ତୁ ଦେଖିବା ଦୁର୍ଗାଙ୍କ ଡ୍ରଇଂ ମୁଁ ବନାଉଛି। ତ କେମିତି ଲାଗିଲା ଦୁର୍ଗାଙ୍କ ଡ୍ରଇଂ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ କମ୍ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର, କମେଣ୍ଟ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖିଦେବେ। ତ ଚାଲନ୍ତୁ, ୟା ପରେ ମୁଁ କିଛି ଆପଣମାନଙ୍କୁ ଜଣାଉଛି କେମିତି କେମିତି ଡ୍ରଇଂ କରୁଛି, କେମିତି କେମିତି ଡ୍ରଇଂ ଆଗକୁ ନେଇଛି, ଆଗକୁ କରୁଛି, ତା ବିଷୟରେ ଆପଣଙ୍କୁ ନିଶ୍ଚୟ ଜଣାଉଛି। ଆପଣମାନେ ପୁରା ଶେଷରୁ, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ପୁରା ଟେକ୍ନିକ୍ ଦେଖିବା କେମିତି ମୁଁ ଡ୍ରଇଂ ବନେଇଛି, ଆପଣମାନେ ଦେଖନ୍ତୁ। ଆଉ ଯାହା ବି ଡ୍ରଇଂ ଯଦି କିଛି ପୂଜା ଡ୍ରଇଂ ବହୁତ କଷ୍ଟ ଲାଗିବ କରିବା ପାଇଁ, ତ ସେଥିପାଇଁ ସମସ୍ତଙ୍କୁ ଟିକେ ହାଲକା କରିବା ପାଇଁ ମୁଁ ଏ ଡ୍ରଇଂଟି କରୁଛି। ଏ ଡ୍ରଇଂ ମାଧ୍ୟମରେ ଆପଣମାନଙ୍କୁ ଟେକ୍ନିକ୍ ବତେଇଦେବି କେମିତି ମୁଁ ଏ ଡ୍ରଇଂଟି କରିଲି। ଫାଷ୍ଟ ଏ ଡ୍ରଇଂଟିକୁ ମୁଁ ଗ୍ରାଫ୍ ସାହାଯ୍ୟରେ ତା'ର ଗ୍ରିଡ୍ ମେଥଡ଼, ଗ୍ରାଫ୍ ମେଥଡ଼ କରିକିରି ତା'ର ଡ୍ରଇଂ ଗାରେଇ ଦେଲି। ତ ବଟ୍ ଯେଉଁଟାକି ଆପଣ ଗ୍ରାଫ୍ କରିବା ପାଇଁ ହେଲେ, ଏ ଡ୍ରଇଂକୁ ମୋତେ ଗ୍ରାଫ୍ କରିବା ପାଇଁ ଅତି କମ୍ରେ 2 ଘଣ୍ଟା ସମୟ ଲାଗିଥିଲା। ତ ସେଥିପାଇଁ ଯେତେବେଳେ ଆପଣ ଚାହିଁବେ, ଯଦି ଗ୍ରିଡ୍ ମେଥଡ଼ ତ ଆପଣମାନଙ୍କୁ ସବୁଠି ମିଳିଯାଉଛି, ବଟ୍ ସେଡ଼ିଂ, ବ୍ଲେଣ୍ଡିଂ ଉପରେ ବହୁତ କମ୍ ଟିପ୍ସ ଦେଉଛନ୍ତି। ସେଥିପାଇଁ ମୁଁ ଗ୍ରିଡ୍ ମେଥଡ଼, ଗ୍ରାଫ୍ ମେଥଡ଼ ଅଧିକ ଆଣୁନି ମୋ ଭିଡ଼ିଓରେ। ଆଉ ଆପଣମାନେ ଦେଖୁଛନ୍ତି, ତାପରେ ଯେତେବେଳେ ଗ୍ରାଫ୍ ସାହାଯ୍ୟରେ ମୁଁ ତାକୁ ଡ୍ରଇଂ କରିଲି, ତ ତା'ର ତାପରେ ଗ୍ରାଫ୍କୁ ତୁମେ ଲିଭେଇ ଦେବ, ଇରେଜ୍ କରିଦେବ, କେବଳ ଡ୍ରଇଂକୁ ଟିକେ ଟିକେ ଝାପସାଇ ରଖିଦେବ, ତାପରେ ଡିଟେଲିଂ କରିବ। ତ ସବୁ ଡ୍ରଇଂ ଭଳିଆ ଏଇ ଡ୍ରଇଂକୁ ମଧ୍ୟ ମୁଁ ଡିଟେଲିଂ କରିଛି। ତ ଆପଣ, ମୁଁ ସବୁବେଳେ ଟ୍ରାଏ କରେ ଯେ କୌଣସି ଡ୍ରଇଂକୁ ତା'ର ଆଖିରୁ ଷ୍ଟାର୍ଟ କରେ। ତ ଆଖିରୁ ଷ୍ଟାର୍ଟ କଲେ ଇଜି ହେବ, କାହିଁକିନା ଆପଣମାନେ ଜାଣିପାରିବେ। ଆଉ ସବୁଠୁ ଆଉ ଗୋଟେ ଭଲ କଥା କହୁଛି, ଆପଣ ଯେତେବେଳେ ବି ଡ୍ରଇଂ କରୁଛନ୍ତି, ଯଦି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣ ବ୍ୟାକଗ୍ରାଉଣ୍ଡ ଦେଇଦିଅନ୍ତୁ। କାରଣ ଆପଣଙ୍କର ଡ୍ରଇଂ କଲାବେଳେ ଯାହା ବି ଡ୍ରଇଂ କରିବେ, ତ ଯାହା ଉପରେ ଯାହା ଥିବ ସିଏ ଆପଣ କରିବେ ରେଫରେନ୍ସ। ଯେମିତି ଆମର ରେଫରେନ୍ସ ପେପର୍ ଦେଖୁଛେ, ପେପର୍ କ'ଣ ବ୍ୟାକଗ୍ରାଉଣ୍ଡ ଆଗ, ତା ଉପରେ ମା ଅଛନ୍ତି, ଦୁର୍ଗା ମା। ତ ସେମିତି ଏଠି ମୁଁ ବ୍ୟାକଗ୍ରାଉଣ୍ଡ ଆଗ ବ୍ଲାକ୍ କରିଦେଇଛି, ତାପରେ ଦୁର୍ଗା ମାଙ୍କୁ ଡିଟେଲିଂ ମୁଁ ଡ୍ରଇଂ କରୁଛି। ଆଉ ସବୁଭଳିଆ କହିଦେଉଛି ଯେ ଏଇଥିରେ ବି ମଧ୍ୟ ମୁଁ ଗ୍ରାଫାଇଟ୍ ପେନସିଲ୍ ୟୁଜ୍ କରିଛି। ଖାସ୍ କରି ମୁଁ ଏଠି ଗ୍ରାଫାଇଟ୍ ପେନସିଲ୍ ଫେବର କାଷ୍ଟେଲର ୟୁଜ୍ କରିଛି, 9000 ପେନସିଲ୍। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ଇୟର ବଡ଼ି ମଝିରେ ମଝିରେ ଇୟର ୟୁଜ୍ କରୁଛି, କାହିଁକିନା ଯେଉଁଟା ବହୁତ ଛୋଟ ଜାଗା ଥାଏ, ସେଠି ଆପଣ ପେପର୍ ଷ୍ଟମ୍ପ କିମ୍ବା ଅଲଗା କିଛି କଟନରେ ମର୍ଜ କରିବା ଅପେକ୍ଷା ଇୟର ବଡ଼ରେ ମର୍ଜ କରିବା ବେଟର୍ ଥାଏ। କାରଣ ଇୟର ବଡ଼ରେ ତୁଳା ଥାଏ, ତ ତୁଳାଟା ବହୁତ ସଫ୍ଟ ଥାଏ, ତ ବହୁତ ଜଲ୍ଦି ମର୍ଜ ହୁଏ। ଆଉ ମୁଁ ଏଠି ଏମିତି ହେୟାର ବି ୟୁଜ୍ କରିବା ପାଇଁ, ହେୟାର ବନେଇବା ପାଇଁ ଚାରକୋଲ୍ ପେନସିଲ୍ ୟୁଜ୍ କରିଛି। 15 ରୁପିଜ୍ର କ୍ୟାମଲିନ୍ର ଯେଉଁ ଚାରକୋଲ୍ ପେନସିଲ୍ ଅଛି, ତାକୁ ୟୁଜ୍ କରେ। ଆଉ ଚାରକୋଲ୍ ପେନସିଲ୍କୁ ମୁଁ ଡାଇରେକ୍ଟ ୟୁଜ୍ କରେନି। ଚାରକୋଲ୍ ପେନସିଲ୍କୁ ମୁଁ ସ୍ୟାଣ୍ଡ ପେପର୍ ଉପରେ ଘଷିକିରି ସେଠାରୁ ଡଷ୍ଟ ବାହାର କରେ ଆଉ ସେଇ ଡଷ୍ଟକୁ ମୁଁ ପାଉଡ଼ରକୁ ୟୁଜ୍ କରେ। ଆଉ ଯେଉଁଠି ଅଧିକ ଡାର୍କ ବ୍ଲାକ୍ ଦରକାର ଅଛି, ସେଇଠି ମୁଁ ହାର୍ଡ଼ ବ୍ଲାକ୍ ପେନସିଲ୍ ୟୁଜ୍ କରେ। ମୁଁ ଖାସ୍ କରି ଷ୍ଟେଡଲରର ଲୋମୋଗ୍ରାଫ ପେନସିଲ୍ ୟୁଜ୍ କରୁଛି। ମୁଁ ବହୁତ ଶୀଘ୍ର, ମୁଁ ଦେଇନି, ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି ବହୁତ ଶୀଘ୍ର ମୋ ସବୁ ପେନସିଲ୍ର ଲିଙ୍କ୍। ତ ଟିକେ ଟାଇମ୍ ଲାଗିବ। ଆଉ ତା ସହିତ ମୁଁ ଏଠି ପେନସିଲ୍ ଛୋଟ ହେଇଗଲା ପରେ ତାକୁ ମୁଁ ପେନସିଲ୍ ଏକ୍ସଟେଣ୍ଡର ୟୁଜ୍ କରି ତାକୁ ବଡ଼ କରୁଛି। ଆପଣ ଦେଖିପାରୁଛନ୍ତି, ଛୋଟ ଛୋଟ ପେନସିଲ୍ ପେନସିଲ୍ ଏକ୍ସଟେଣ୍ଡର ଭିତରେ ପୁରଉଛି। ଆଉ ଯେମିତି ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେ ମାଆଙ୍କ ଡ୍ରଇଂ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଠି ମୁଁ ବହୁତ ଡାଉଟ୍ରେ ଥିଲି ଯେ ମୁଁ ମାଆଙ୍କର କଲରଫୁଲ୍ ଡ୍ରଇଂ କରିବି ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବି। ତ ପଛରେ ଭାବିଲି, ଯେହେତୁ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଉପରେ ଅଧିକ ମୋତେ ଭଲ ଲାଗେ, ଅଧିକ ମୁଁ ଜାଣିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଉପରେ, ଆଉ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଉପରେ ଅଧିକ ରିସର୍ଚ୍ଚ କରିଛି ଆଉ ବହୁତ ଗୁଡ଼ିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ କରିଛି, ତ ବୋଧେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରେ ମୁଁ କେବେ ହାରିବିନି, ତ ଆଉ ମୋତେ ମୁଁ ଭଲ କରିପାରିବି, ଏଇଆ ଭାବିଲି। ବଟ୍ କିନ୍ତୁ କଲରଫୁଲ୍ ହେଲେ ଖାସ୍ କଲରଫୁଲ୍ ହେଇପାରିବ ନ ହେଇପାରିବ। ଆଉ ଗୋଟିଏ କଥା କହିଦେଉଛି, ମୁଁ ୟାକୁ ଏ3 ପେପର୍ କରିଛି। ଏ3 ପେପର୍ ଏଇଥିପାଇଁ ୟୁଜ୍ କଲି ଯେ ଏ4 ବହୁତ ଛୋଟ ହେଇଯିବ ଏତେ ବଡ଼ ଡ୍ରଇଂକୁ, କାହିଁକିନା ଇଏ ପୁରା ଦେଖୁଛନ୍ତି 10 ଭୁଜା ଡ୍ରଇଂ ମାଆଙ୍କର ଅଛି। ସେଠିରେ ପୁଣି ତାଙ୍କର ଯେଉଁ ରାକ୍ଷସକୁ ସେ ମାରୁଛନ୍ତି, ତାଙ୍କର ବି ଡ୍ରଇଂ ଅଛି, ତ ସିଂହଙ୍କର ବି ଡ୍ରଇଂ ଅଛି। ତ ସବୁ ଡ୍ରଇଂ କଲାବେଳେ ଏ4 ଡ୍ରଇଂ ବହୁତ ଛୋଟ ହେଇଯିବ। ଆଉ ଆପଣମାନେ ଏଇଠି ଦେଖୁଛନ୍ତି, ମୁଁ ହ୍ୱାଇଟ୍ ଜେଲ୍ ପେନ୍ ବି ୟୁଜ୍ କରିଛି ମାଆଙ୍କର ଯେଉଁ ମୋତି ମାଳି ପାଇଁ। ଆଉ ସବୁଠୁ ଖାସ୍ କଥା ହେଲା, ଯେତେବେଳେ ଆପଣ ଡ୍ରଇଂ କରୁଛନ୍ତି, ତ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଡ୍ରଇଂ ଗ୍ରାଫାଇଟ୍ ପେନସିଲ୍ ଆଉ ମାନେ ଗ୍ରାଫାଇଟ୍ ପେନସିଲ୍ ଆଉ ଯେଉଁ ସେଡ଼ିଂ ଆଉ ବ୍ଲେଣ୍ଡିଂର ସବୁଠୁ ମେନ୍ ଟିପ୍ସ ହେଉଛି, ଆପଣମାନେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଯେଉଁଦିନ ବି ଡ୍ରଇଂ କରୁଛନ୍ତି। ଆଜି ମନେକର ଆପଣ ଡ୍ରଇଂ କଲେ, ତ ଆଜି ଡ୍ରଇଂ ଯେତିକି କରିସାରିଲେ ତାକୁ ଛାଡ଼ିଦେବେନି ସେଇ ଜାଗାରେ, ତାକୁ ନେଇକି ଗୋଟେ ପଲିଥିନ୍ ଭିତରେ ରଖିଦେବେ ଆରାମସେ। ପୁଣି ନେକ୍ସଟ ଟାଇମ୍ ଯେଉଁଦିନ କରେ ତାକୁ ବାହାର କରେ, କାହିଁକିନା ବହୁତ ବାହାର ଡଷ୍ଟ ଉପରେ ପଡ଼ିଲେ ତା ପରଦିନ ପେନସିଲ୍ କଲର୍ ଚେଞ୍ଜ ହେଇଯାଏ। ଗ୍ରାଫାଇଟ୍ ପେନସିଲ୍ ବହୁତ ଡାଟି ଲାଗେ, ବହୁତ ମଇଳା ଭଳିଆ ଲାଗେ। ତ ଆପଣମାନେ ଏଇଟା ବି ଧ୍ୟାନ ଦିଅନ୍ତୁ। ଆଉ ସବୁବେଳେ ଯେତେବେଳେ ଡ୍ରଇଂ କରୁଛନ୍ତି, ହାତରେ କିଛି ପିନ୍ଧନ୍ତୁ, ଗ୍ଲୋଭ୍ସ ବଗେରା ପିନ୍ଧନ୍ତୁ, ହାଫ୍ ଗ୍ଲୋଭ୍ସ ପିନ୍ଧନ୍ତୁ, ନହେଲେ ତଳେ ଗୋଟେ ପେପର୍ କିମ୍ବା ଆମର ଯେଉଁ କଟନ୍ ଟିସ୍ୟୁ ଆସୁଛି ତାକୁ ଆପଣ ୟୁଜ୍ କରିପାରିବେ। ତ ଆପଣମାନେ ଦେଖୁଛନ୍ତି, ମୁଁ ସବୁଠି ଯେଉଁଠି ବି ବ୍ଲାକ୍ କଲର୍ ଅଛି ସେଠି ମୁଁ ବ୍ଲାକ୍ ଚାରକୋଲ୍ ପାଉଡ଼ର ୟୁଜ୍ କରି ଡ୍ରଇଂକୁ, କାରଣ ବ୍ଲାକ୍ ଚାରକୋଲ୍ ପାଉଡ଼ର ୟୁଜ୍ କରିସାରିଲା ପରେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ହେଲା ପରେ ମୋ ଡ୍ରଇଂଟା 3D ଭଳିଆ ଫୁଟିକିରି ବାହାରୁଛି ବାହାରକୁ। ଏଇଟା ହେଉଛି ମୋ ଡ୍ରଇଂର ଖାସିୟତ। ଆଉ ଯେହେତୁ ମାଆଙ୍କର ଡ୍ରଇଂ, ତ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗିବ। ମାଆଙ୍କର ଡ୍ରଇଂ ଯେମିତି କଲେ ବି, ମାଆଙ୍କର ମୁହଁ ଏତେ ସୁନ୍ଦର, ମାଆଙ୍କର ଦଶଭୁଜା ପେଣ୍ଟିଂ ଏତେ ସୁନ୍ଦର, ତ ଅବଭିୟସଲି ମା ସବୁଠି ଭଲ ଲାଗିବେ।